କହିବି ନିଶ୍ଚୟ ଭାବରେ, ଆମର ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରଥମେ ହେଲା ମୁଣ୍ଡ ଠିକ୍ ନାହିଁ, ଯେହେତୁ କି ତାଙ୍କର ମସ୍ତିଷ୍କ ବିକୃତି ହେଇଗଲାଣି। ତେଣୁକରି ବୋଲି ତାଙ୍କେ ଜାଣୁନାହାନ୍ତି। ହେଲେ ଚତୁର୍ଥ ସ୍ତମ୍ଭର ମାନେ କ'ଣ ଜାଣିଛନ୍ତି କି? ତାଙ୍କେ ସମ୍ମାନ ଦେବାର ଶିଖିନାହାନ୍ତି। ଚତୁର୍ଥ ସ୍ତମ୍ଭ ମାନେ ତାଙ୍କେ ଭାବିଲା ମାନେ ସ୍ତମ୍ଭ ମାନେ ସିମେଣ୍ଟ ପିଲର ଚାରିଟା ବୋଲି ଭାବିଲେ ବୋଧେ ଚତୁର୍ଥ ସ୍ତମ୍ଭକୁ। ତା ନୁହେଁ ତ କ'ଣ? ମାନେ କ୍ୟାମେରା ଧରିକି ଯିବାକୁ ମାନେ ତାର ତ ଯାହା ଅଛି ଦୁର୍ନୀତି ସବୁ ଘୋଡ଼ାଘୋଡ଼ି କଲା ପରେ ତାଙ୍କଠୁ ପରମିସନ୍ ମାଗିବ, ଯିବ ଏଭଳିଆ। ହେଲେ ତାଙ୍କେ ଯେତେବେଳେ ଦିଦିକି ଯାଇକି ସ୍କୁଲ ଭିତରେ ପଣିକିଆ ପଚାରୁଛନ୍ତି ଆଉ ମୋବାଇଲରେ ଟ୍ୱିଟ୍ କରି ଛାଡ଼ୁଛନ୍ତି, ଟିଭି ନ୍ୟୁଜ୍ରେ ଛାଡ଼ୁଛନ୍ତି, ସେଇଟା କ'ଣ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ? ଆଉ ଗୋଟେ ଶିକ୍ଷକକୁ ବାଟରେ ଅଟକେଇକି ତାଗିଦ କରୁଛନ୍ତି, ସ୍କୁଲକୁ ଯାଇକି ବୁଲିକି ତାଙ୍କେ ଫଟୋ ଉଠେଇବେ, କ'ଣ ସାମ୍ବାଦିକ ନାହିଁ ଏଇଟା? ସାମ୍ବାଦିକ ପାଇଁ ସେଇଟା ପାୱାର ଅଛି। ଗୋଟେ ସାମ୍ବାଦିକ ଯଦି ସ୍କୁଲକୁ ଯିବ, ଗୋଟେ ପିଲା ମାତାଙ୍କର ଅଭିଭାବକ ମାନେ ଯେ ସାମ୍ବାଦିକକୁ ଜଣେଇବେ, ଦୁଃଖ ଜଣେଇଲା ପରେ ତାଙ୍କ ଦୁର୍ନୀତି ବିଷୟରେ ପଚାରିବା ପାଇଁ ନିଶ୍ଚୟ ଭାବରେ ଯିବେ ଏକା। ତାକୁ ତ ରୋକ ଲଗାଯାଉଛି। ତା ଅର୍ଥ ଦୁର୍ନୀତିଟା ଦିନ ଦିନ ବଢ଼ି ଚାଲୁଛନ୍ତି। ହେଲେ ଗଣଶିକ୍ଷା ମନ୍ତ୍ରୀ ଏମିତି କାହିଁ କରୁଛନ୍ତି? ଗୋଟେ ଗୋଟେ ସାମ୍ବାଦିକମାନଙ୍କ ପାଇଁ ଖଞ୍ଜଣି ଗୋଟେ ଗୋଟେ କିଣି ଦିଅନ୍ତୁ, ବଜେଇଥିବେ ଖଞ୍ଜଣି ମନେ ବସିକି 5 ଟଙ୍କା ମିଲ୍ସ ଖାଇକିରି ବୋଇଲେ ଆଙ୍କର ଦୁର୍ନୀତି ଆସ୍ତେ ଆସ୍ତେ ବଢ଼ି ଚାଲିବ। ଏଭଳିଆ ସବୁ କାମ ଆଉ। କେମିତି ନିନ୍ଦା କରିଛନ୍ତି ଆପଣ? ଘୋର ନିନ୍ଦା ଏଇଟା, ଘୋର ନିନ୍ଦା। କାହିଁକି ନା ଏଇଟା ଗୋଟେ ଅତି ନିନ୍ଦନୀୟ କଥା। ଗୋଟେ ସ୍କୁଲ ମାନେ ଯାହାକି ମାନେ ସ୍କୁଲକୁ ଭିତରକୁ ପୁଣି ଜଣେ ଯିବନି ସାମ୍ବାଦିକ, କାହିଁକି ଯିବନି? ସେ କ୍ୟାମେରା ଧରିକି ଗଲେ ତ ମାନେ କ୍ୟାମେରା ଧରିକି ଯାଉ ଯାଉ ଆଖି ଥାଉ ଥାଉ ଅନ୍ଧ କରିଦେଉଛନ୍ତି। ଚାଉଳରେ ପୋକ ବାହାରୁଛି, ଡାଲିରେ ପୋକ ବାହାରୁଛି, ଚାଉଳ ବିକା ରଖା ହେଉଛି, ପିଲା ଅଣ୍ଡା ପାଉନାହାନ୍ତି ଖାଇବା ପାଇଁ। ଏସବୁ ପ୍ରକାର ତ ଦୁର୍ନୀତି ହେଉଛି। ଆଉ କ୍ୟାମେରା ବନ୍ଦ କଲେ ତ ସବୁ ସରିଗଲା। ଆଉ ଏସବୁ ଦୁର୍ନୀତି ଉପରେ ଆମେ ଲଢ଼େଇ କରିବାଟା ବାଧ୍ୟତା। ଦୁର୍ନୀତି ହଟିବାକୁ ପଡ଼ିବ। ଗଣଶିକ୍ଷା ମନ୍ତ୍ରୀ ଏଇ ପ୍ରତିଶ୍ରୁତିଟା ତାଙ୍କର ପ୍ରତ୍ୟାହାର କରିବାକୁ ବାଧ୍ୟତା ହେବେ। ଯଦି ନ କରିବେ, ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ତାପରେ ତାଙ୍କେ ଜାଣିବେ, ବୁଦ୍ଧି ଶିଖିବେ, ଜ୍ଞାନ ଶିଖିବେ।